ଭିଜିଲାନ୍ସ ଜାଲରେ ବିଡିଓ 5 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ଧରିଲା ଭିଜିଲାନ୍ସ। କଳାହାଣ୍ଡି ଜିଲ୍ଲା ଗୋଲମୁଣ୍ଡା ବ୍ଲକ ବିଡିଓ ଅକ୍ଷମିତା କାର୍ତ୍ତିଙ୍କୁ ଧରିଛି ଭିଜିଲାନ୍ସ। ଭବାନୀପାଟଣାରୁ ଗୋଲମୁଣ୍ଡା ଯାଉଥିବା ବେଳେ ଜାରିଙ୍ଗ ଛକ ନିକଟରେ ଅକ୍ଷମିତାଙ୍କ ଗାଡ଼ିକୁ ଅଟକାଇ ଚଢ଼ାଉ କରିଥିଲେ ଭିଜିଲାନ୍ସ ଅଧିକାରୀ। ଅକ୍ଷମିତାଙ୍କ ଗାଡ଼ିରୁ 4,92,000 ଟଙ୍କା ଜବତ ହୋଇଥିବା ସୂଚନା ରହିଛି। ଏ ଟଙ୍କା କାହାର ବୋଲି ପଚାରିବାରୁ ସଠିକ ଉତ୍ତର ଦେଇପାରିନଥିଲେ ବିଡିଓ ମ୍ୟାଡାମ। ଫଳରେ ବିଡିଓଙ୍କ ସମେତ ଏହି ଗାଡ଼ିରେ ଥିବା ଏପିଓ କ୍ଷେତ୍ରମୋହନ ମାଝୀ, ବ୍ଲକ ପ୍ରୋଗ୍ରାମ କୋଡିନେଟର ମଧୁସୂଦନ ସାହୁଙ୍କୁ ମଧ୍ୟ ଭିଜିଲାନ୍ସ ଅଟକ ରଖିଥିବା ସୂଚନା ମିଳିଛି। ବିଡିଓ ମ୍ୟାଡାମଙ୍କ ବିରୋଧରେ ପୂର୍ବରୁ ମଧ୍ୟ ଅନେକ ମାମଲା ରହିଛି। ତେନ୍ତୁଳିଖୁଣ୍ଟି ବ୍ଲକରେ ଥିବା ସମୟରେ ମଧ୍ୟ ଟଙ୍କା ଖାଇ ନିଲମ୍ବନ ହୋଇଥିଲେ ଏବଂ ରାୟଗଡ଼ା ଜିଲ୍ଲା ଅଧୀନ ଗୁଣପୁର ତହସିଲର ତହସିଲଦାର ଥିବା ସମୟରେ ମଧ୍ୟ ଲାଞ୍ଚ ନେଇ ଆଇନଜୀବୀମାନଙ୍କ ସହିତ ଝଗଡ଼ା କରି ଥାନାରେ ମଧ୍ୟ ତାଙ୍କ ବିରୋଧରେ ମାମଲା ରୁଜୁ ହୋଇଥିଲା। ଅକ୍ଷମିତା ବିଜେଡି ଏଜେଣ୍ଟ ଭାବେ କାମ କରୁଥିବାର ଅଭିଯୋଗ ରହିଆସିଛି। ସେ ପୂର୍ବତନ ମନ୍ତ୍ରୀ ତଥା ବିଜେଡି ନେତା କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଏଜେଣ୍ଟ ଭାବେ କାମ କରୁଥିବାର ମଧ୍ୟ ପୂର୍ବରୁ ଅନେକ ଅଭିଯୋଗ ରହିଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଜୁନାଗଡ଼ ପ୍ରତିନିଧି କୁମାରମଣି ଦୁର୍ଗା ଆମ ସହିତ ଯୋଡ଼ି ରହିଛନ୍ତି। କୁମାରମଣି, ଜାଣିବାକୁ ଚାହିଁବୁ ଏ ପୁରା ଘଟଣାକ୍ରମ କ'ଣ ରହିଥିଲା ଏବଂ ଯେଉଁ ଅଭିଯୋଗ ଆସୁଛି, ଅଭିଯୋଗ ଉପରେ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା? ଦେଖନ୍ତୁ, ଆଜି ସନ୍ଧ୍ୟା 5 ରୁ 5:30 ସମୟରେ ଅକ୍ଷମିତା କାର୍ତ୍ତିକ ଯିଏ ଗୋଳମୁଣ୍ଡା ବିଡ଼ି ଅଛନ୍ତି ଏବଂ ତାଙ୍କ ଦୁଇ ଜଣ ସହଯୋଗୀ ଏପିଓ କ୍ଷେତ୍ରମୋହନ ମାଝୀ ଓ ବ୍ଲକ ପ୍ରୋଗ୍ରାମ କୋଡିନେଟର ମଧୁସୂଦନ ସାହୁ, ଏଇ ତିନି ଜଣ ଗୋଟେ ଗାଡ଼ିରେ ଆସୁଥିଲେ ଏବଂ ଜାରିଙ୍ଗ ଛକ ଜୁନାଗଡ଼ ବ୍ଲକ ନିକଟସ୍ଥ ଜାରିଙ୍ଗ ଛକ ଠାରେ ଏମାନଙ୍କୁ ଭିଜିଲାନ୍ସ ଅଟକାଇଥିଲା। ଏମାନଙ୍କ ଗାଡ଼ିରେ 4,92,000 ଟଙ୍କା ଥିବା ଜାଣିବାକୁ ପାଇଥିଲେ ଏବଂ ବିଡ଼ିଓଙ୍କୁ ପଚରା ଯାଇଥିଲା ଏ ଟଙ୍କା କାହାର। ସଠିକ ଉତ୍ତର ନ ଦେବାରୁ ଏ ତିନି ଜଣଙ୍କୁ ଭିଜିଲାନ୍ସ କାବୁ କରିଥିଲା। ଭିଜିଲାନ୍ସ ବର୍ତ୍ତମାନ ତାଙ୍କୁ କାବୁ କରିବା ପରେ, ଅର୍ଥାତ୍ ବର୍ତ୍ତମାନ ଯେଉଁ କଥା କୁହାଯାଉଛି ଯେ ଇଏ ହେଉଛି ଲାଞ୍ଚ ନେଉଥିଲେ ଏବଂ ଲାଞ୍ଚ ନେଉଥିବାରୁ ଏଭଳି ସାଂଘାତିକ ଅଭିଯୋଗ ଆସିଛି, ଇଏ ଅଭିଯୋଗ ପରେ କ'ଣ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ? କୁମାରମଣି, ଇଏ ବଡ ପ୍ରଶ୍ନ ଯେ ତାଙ୍କ ବିରୋଧରେ କ'ଣ ଆକ୍ସନ ନିଆଯାଉଛି? ନିହାତି ଭାବରେ ବର୍ତ୍ତମାନ ତାଙ୍କ ପୈତୃକ ଘର କୋରାପୁଟ, ଭୁବନେଶ୍ୱର, ରାୟଗଡ଼ା ଏବଂ ଗୋଲାମଣ୍ଡ ବ୍ଲକର ଦୁଇଟି ଘର ଅଛି, ସେଠି ବର୍ତ୍ତମାନ ପର୍ଯ୍ୟନ୍ତ ଭିଜିଲାନ୍ସ ବିଭାଗରେ ଚଢ଼ାଉ କରାଯାଇଛି। ଏ ପର୍ଯ୍ୟନ୍ତ ଭିଜିଲାନ୍ସ ବିଭାଗ ମଧ୍ୟ କୌଣସି ସୂଚନା ଦେଇନାହିଁ କ'ଣ ଜବତ କରାଯାଇଛି, ଏ ପର୍ଯ୍ୟନ୍ତ ମଧ୍ୟ କୌଣସି ସୂଚନା ଦେଇନାହାନ୍ତି। ସମସ୍ତ ଯାଞ୍ଚ ପରେ କ'ଣ ଆକ୍ସନ ନେବ ତାଙ୍କ ବିରୋଧରେ ତାହା ଦେଖିବାକୁ ପାଖରେ ରହିଲା ବର୍ତ୍ତମାନ। ନିହାତି ଏଯାବତ୍ ଜଣାପଡ଼ି ନାହିଁ। କୁମାରମଣି, ଜାଣିବାକୁ ଚାହିଁବୁ ଏବେ ବି ଜାରି ରହିଛି ଯେଉଁ ଭିଜିଲାନ୍ସ ବର୍ତ୍ତମାନ ଯେଉଁ ଚଢ଼ାଉ କରିଥିଲା, ଏବେ ବି ଜାରି ରହିଛି? ନିହାତି ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଚଢ଼ାଉ ଜାରି ରହିଛି। ନିହାତି ପାଖାପାଖି କେତେ ଘଣ୍ଟାର ସମୟ ହେବ ବର୍ତ୍ତମାନ? ଦେଖନ୍ତୁ, 5:30 ତାଙ୍କୁ ବାଟରେ ଅଟକାଇଥିଲେ, ତାଙ୍କ ଗାଡ଼ିରୁ ପଇସା ଜବତ କରାଯାଇଥିଲା, ତାପରେ ତାଙ୍କୁ ଭବାନୀପାଟଣା ଭିଜିଲାନ୍ସ ଅଫିସକୁ ନିଆଯାଇଥିଲା। ସେଇଠାରୁ ବର୍ତ୍ତମାନ ତାଙ୍କ ଗାଡ଼ିରୁ ଜବତ ଟଙ୍କା ସେମାନେ ଏଇଟା କଲା ପରେ ତାପରେ ଏବେ ବର୍ତ୍ତମାନ ମଧ୍ୟ ଚଢ଼ାଉ ଜାରି ହୋଇଥିବା ଭିଜିଲାନ୍ସ ବିଭାଗ ମଧ୍ୟ ସୂଚନା ଦେଇଛନ୍ତି। ନିହାତି ଚଢ଼ାଉ ପରେ କ'ଣ ପଦକ୍ଷେପ ନିଆଯାଉଛି ତା ଉପରେ ରହିବ ସମସ୍ତଙ୍କ ନଜର। ବହୁତ ବହୁତ ଧନ୍ୟବାଦ ଜୁନାଗଡ଼ ପ୍ରତିନିଧି କୁମାରମଣି ଦୁର୍ଗା ଆମ ସହିତ ଯୋଡ଼ି ରହିଥିଲେ ଫୋନ୍ ଲାଇନ୍ରେ। ବହୁତ ବହୁତ ଧନ୍ୟବାଦ। ସେପଟେ 5,000 ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଲେ ମାଲକାନଗିରି ଜିଲ୍ଲା ମାଥିଲି ଆସିଷ୍ଟାଣ୍ଟ ବିଓ ରବିଶଙ୍କର ପାତ୍ର। ରବିଶଙ୍କରଙ୍କ ଠାରୁ 5,000 ଲାଞ୍ଚ ଟଙ୍କା ଜବତ କରିବା ସହ ତାଙ୍କ ଘର ସମେତ କାର୍ଯ୍ୟାଳୟ ଦୁଇଟି ସ୍ଥାନରେ ଚଢ଼ାଉ କରୁଛି ଭିଜିଲାନ୍ସର ଟିମ୍। ମାଥିଲି ବ୍ଲକର ଜଣେ ପ୍ରାଥମିକ ସ୍କୁଲ ଶିକ୍ଷକଙ୍କର କାଗଜପତ୍ର କାମ କରିଦେବା ପାଇଁ ରବିଶଙ୍କର 5,000 ଟଙ୍କା ଲାଞ୍ଚ ମାଗିଥିବାର ରହିଛି ଅଭିଯୋଗ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।